ମାଣ ମା ମାନେ ଆମର ଆସିଗଲେଣି କଳସ ଧରି ବର୍ତ୍ତମାନ ଏଇ ଦିନରେ ଆମର କଳସ ଗୁଡ଼ା ହବ କଳସ ଜଣ ଜଣ କରି କଳସ ପାଣି ନେଇ ପୁଣି ଲାଇନ୍ରେ ଯିବେ ଆମର ମନ୍ଦିର ପାଖକୁ ବର୍ତ୍ତମାନ ନରସିଂହପୁର ଗ୍ରାମର ସ୍ୱୟଂ ନୃସିଂହ ଅବତାର ନେଇ ଆସିଛନ୍ତି ବନାରିପଡ଼ା ଏଇ ପୁଖୁରୀରେ କଳସ ଯାତ୍ରା ହେବା ପାଇଁ ଏଇ ମା ମାନେ ଆସିଗଲେଣି କଳସ ଏଇ ଗୁଡ଼ା ହବ କଳସ ଗୁଡ଼ା ନେଇ ପୁଣି ସେ ଜଗନ୍ନାଥ ମନ୍ଦିର ପାଖକୁ କଳସ ନେଇଯିବେ ପୁଣି ସେଠି ଆମର ପ୍ରତ୍ୟେକ ବର୍ଷ ଯେପରି ହୁଏ ସେଭଳି କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ ହେବ ସେଥିପାଇଁ ଏଇଟା ଆମର ତୃତୀୟ ବର୍ଷ କଳସ ଯାତ୍ରା ଏଇ ତୃତୀୟ ବର୍ଷ କଳସ ଯାତ୍ରାରେ ବହୁ ସଂଖ୍ୟାରେ ମା ମାନେ ଦୂରୀଭୂତ ହୋଇ ବହୁ ସଂଖ୍ୟାରେ ମା ମାନେ କଳସ ଧରି ଆସିଛନ୍ତି ତାଙ୍କ ବର୍ତ୍ତମାନ ଆମର ଏଇ କଳସ ଯାତ୍ରା ଆରମ୍ଭ ହେବ ମା ମାନେ ଆସି ପହଞ୍ଚିଗଲେଣି ତୀର୍ଥ ପାଖରେ ବର୍ତ୍ତମାନ ବ୍ରାହ୍ମଣ ମାନେ ବି ଆସି ପହଞ୍ଚିଗଲେଣି ପୂଜାପାଠ କରି ରୀତିନୀତି ଅନୁସାରେ କଳସ ଯେଉଁ ବୁଡ଼ା ଯାଏ ସେଭଳି କଳସ ବୁଡ଼ା ହେବ ଜଗଦୀଶ୍ୱର